ଆପଣ ମଧ୍ୟ ବାହାରି ବାଇକ୍ ଉପରେ ହେଲମେଟ୍ ରଖୁଛନ୍ତି କି? ତେବେ ହୋଇଯାଆନ୍ତୁ ସତର୍କ, ନହେଲେ ଆପଣଙ୍କ ମଧ୍ୟ ହେଲମେଟ୍ ଚୋରି ହୋଇପାରେ। ଗୋଟିଏ ଥର ଏହି CCTV ଫୁଟେଜ୍କୁ ଭଲ କରି ଦେଖନ୍ତୁ, କେମିତି ବାଇକ୍ରୁ ହେଲମେଟ୍ ନେଇକି ଚମ୍ପଟ୍ ମାରୁଛି ଦୁର୍ବୃତ୍ତ। ଏ ଘଟଣାଟି ଆଜି ସକାଳ ସମୟ 9:07 ସମୟରେ ଖୋର୍ଦ୍ଧା ଜିଲ୍ଲାର ରାଜସୁନା ଖାଲ ହାଇଟେକ୍ କମ୍ପ୍ୟୁଟର ସେଣ୍ଟର ସାମ୍ନାରେ ଘଟିଛି। ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ।